ହ୍ୟାଲୋ ଭାଇ, ୱେଲକମ୍ ବ୍ୟାକ୍ ଟୁ ନ୍ୟୁ ୱାନ୍ ଫ୍ରେଶ୍ ବ୍ଲଗ୍। ତ ଭାଇମାନେ, ଆଜି ଆକ୍ଚୁଆଲି ବ୍ଲଗ୍ଟା ପୁରା ରାତିରେ ହେଉଛି ଆରମ୍ଭ, କାରଣ ଦିନ ସାରା ଟିକେ କାମ ଥିଲା ପ୍ରବଳ, ଆଉ ତ କାମ ଭିତରେ ବ୍ଲଗ୍ କରିପାରିଲିନି, ତେଣୁ ରାତିରେ ଷ୍ଟାର୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ପୁରା ଖରାବେଳେ ଭାଇଙ୍କର ଗୋଟେ ଘଣ୍ଟା ଗୋଟେ ଫୋନ୍, ପୁରା ଦୁଇଟା ଜିନିଷ ଏକାଥରେ ଅର୍ଡ଼ର ହେଇଥିଲା। ପାଖାପାଖି ଭାଇ କେତେ ଟଙ୍କା ହବ? ସେଟା ହେଲା 25 36 28 ହଜାର ଭଳିଆ, ପୁରା ବହୁତ ଧନୀ ନା ଭାଇ, ମାର ପଳେଇ ଆସିଛି ଟିକେ ଲାଗିଲାଣି। ଓ ମାଇ, ଆଉ ସତ ତ ସତ ବାସ ପଏଣ୍ଟ ବି ନୋଟେଡ ଭାଇ, ଆଗ ସତ କଥା ସତ ସତ ଭାଇ ପଳେଇଲେ ଦେଖନ୍ତୁ। ଆଉ ଭାଇଙ୍କର ଫୋନ ହେଲା କଣ ଭାଇ, ଫୋନ ଦେଖାନ୍ତୁ ଭାଇ, ଯିବ ବିଟୁ ଭାଇ, ଯେ ଫୋନଟା କଭର ଫୋନଟା ଦେଖଉଛି ଆପଣଙ୍କୁ, କିନ୍ତୁ ଡହରା ଦେଖେଇବନି, ମୁଁ ଜାଣିଛି ଆପଣଙ୍କୁ, ମୁଁ ଦେଖଉଛି ଫୋନଟା, ଫୋନଟା ଏଇଠି ଅଛି ଫ୍ଲିପକାର୍ଟରେ ଆସିଥିଲା ଦେଖନ୍ତୁ। ଆଉ ଦେଖନ୍ତୁ ଭିବୋ ଆମର କଣ ତ ଅଛି, କଣ ଭିବୋ T2 Pro ଭାଇ, ମାନେ ଯାହା ଦେଖୁଥିଲେ ଏଇଟା ହେଲା ଭିବୋ T2 Pro ଭାଇ ମଗେଇଛନ୍ତି। ଆଉ ଫୋନଟା ଟିକେ ଦେଖନ୍ତୁ, ଯାହା ଦେଖୁଥିବେ ଭାଇଙ୍କର ଫୋନ ପ୍ରପି କର୍ଭ ଡିସପ୍ଲେ। ତ ଏବେ ଆମେ ଯିବୁ, ଆକ୍ଚୁଆଲି ଏଥିରେ କାଚ ପଡ଼ିବ, ଆଉ ହେଲା ଯଦି ଦେଖିବା ଭାଇଙ୍କର ଯଦି କ୍ୟାମେରା ପ୍ରୋଟେକ୍ଟର ଥିବ ସେଠି ପକେଇଦେବା, ଭାଇ ଯଦି ପଇସା ଦେବେ ପଡ଼ିବ, ନହେଲେ ଅଛି ଏଇଠି ଦେଖନ୍ତୁ ଶୋଇକି ରାଜୁତି କରୁଛି ଖାଲି ମିଛୁଟାରେ। ଯିବା ଏଥର ପକେଇ ପକେଇ ଟିକେ ହାଲକା କ'ଣ ଖାଇପିଇକି ଆସିବା, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ଘଣ୍ଟାଟା ଘଣ୍ଟା କଭରଟା ଅଛି, ଘଣ୍ଟାଟା ବି ଦେଖେଇ ଦେଉଛି ଭାଇ, ରୁମ୍ରେ ରହିବେ ତ ସେଇଥିପାଇଁ ଟିକେ ରୋଡ଼ କାଟୁଛନ୍ତି। ଆଉ ଆଗକୁ କହୁନାହାନ୍ତି ଭାଇ, ମଜା ଆୟା। ଆଉ ଭାଇ କି ଭାଇ ଆକ୍ଚୁଆଲି ଆମର କଲେଜରେ ଠିଆ ହେଇପାରନ୍ତି ହାତ ଚିହ୍ନରେ, ହାତ ଚିହ୍ନ କହିବେନି ଭୁଲ, ଶଙ୍କ ଚିହ୍ନ ଠିଆ ହେବେ ନା ବୋଧରେ, ପଦ୍ମ ପଦ୍ମ ଫୁଟେଇବ ଭାଇ କଲେଜରେ, କହୁଛି ପଦ୍ମ ଫୁଟେଇବ, ନାହିଁ କିଛି ନାହିଁ ଆମ କଲେଜ ସେଗୁଡ଼ା କିଛି ନାହିଁ, ମିଛରେ ଆମେ ଖାଲି ଭାଇଙ୍କି ଚିଡ଼ୁ ପଦ୍ମ ବୋଲି, କାରଣ ଭାଇ ଡ୍ୟାନ୍ସ ଡ୍ୟାନ୍ସ ଭାଇ, ଆକ୍ଚୁଆଲି ଭାଇକୁ ଆଗରୁ ଟେଷ୍ଟର ଡକା ହଉଥିଲା, ଏଇ ପଛର କାରଣଟା ଭାଇ ଆପଣ କହିବେ ନା ମୁଁ କହିବି, ଭାଇ ଆପଣ କହିବେ, ଆକ୍ଚୁଆଲି ସତ କଥା ହେଲା ଟେଷ୍ଟର ବାକିବାର କାରଣ ଭାଇ ପାଉଛନ୍ତି ଆସିଥିବାରେ ଗୋଟେ ଥର ଭାଇ ପେନ୍ ଧୋଇଦେଇକି ଟେଷ୍ଟର ନେଇକି ପଳେଇ ଆସିଛନ୍ତି, ପଚାରିଲାକୁ ଯେ ପଳେଇଛି ସେଇଦିନଠୁ ଆପଣ ଜାଣିଥିବେ, ସେଇଦିନ ତ ଜାଣିଥିବେ ଆମ ପିଲାଙ୍କର ତ ପୁରା ସାଙ୍ଗେ ସାଙ୍ଗେ ନା ଚିନ୍ତି ଦିଅ ପିଲାର ହେଲା ଟେଷ୍ଟର। ଆଉ ଥରେ କହିଥିଲା କ'ଣ କହିଲେ, ଷ୍ଟାଟସ୍ ଯେତିକି ମାନେ ଆଉ କାହା ଷ୍ଟାଟସ୍ ନାହିଁ ସେଇଦିନଠୁ, ଷ୍ଟାଟସ୍ ଟେଷ୍ଟର ଦେଖନ୍ତୁ ଏଠି ବାଦାମ ଆରମ୍ଭ କରିଲାଣି, ଆଉ ଡେରି ନ କରି ବାହାରି ଯିବା, ପୁରା କାମ ଦାମ ସାରିକି ପୁରା ଆସିବା। ଆଉ ଘଣ୍ଟାଟା ଘଣ୍ଟାଟା ବହୁତ ଲେଟ୍ ହେଲା, ବହୁତ ଲେଟ୍ ହେଇଗଲା, ଦେଖନ୍ତୁ 5 ଟଙ୍କା ପାଇଁ କ'ଣ ହେଉଛନ୍ତି, 5 ଟଙ୍କା ଦେଇଦେବ ଦୟା କରିଦେବ ଭାଇଟେ ନା, ରୋଷେଇ ବାସ କରି ଦେଉଛି ରାତିରେ, 5 ଟଙ୍କା ନେବ ଭାଇ। ଦେଖନ୍ତୁ ଘଣ୍ଟା ହେଲା ଭାଇ ରହିଲେ, ଘଣ୍ଟାଟା ଆସିଛି, ଘଣ୍ଟା ହେଲା ରାତିରେ ଡାଲି କରି ଦେଖନ୍ତୁ ଭାଇ ରହିଲା, ଭାଇ ରହିଲା ନଏଜ୍ ସ୍ମାର୍ଟ ୱାଚ୍, ନଏଜ୍ ଗୁଡା କଣ ହୁଏ ନଏଜ୍ ପିଡି କ୍ରିଉ କଣ ଲେଖା ହେଇଛି, ସେ ଛାଡ଼ ଯୋଉ ଘଣ୍ଟା ତ ଗୋଟେ ଆଣିଛି ବୁଢ଼ାଳିଆ ଦେଖା ହଉଛି ଆକ୍ଚୁଆଲି ଘଣ୍ଟାଟା, ଆଉ ହାତ ଛୋଟ ଘଣ୍ଟା ବଡ ତାହେଲେ ପିଲା ଠିକ ଅଛି ଭାଇ, ଭାଇଙ୍କ ହାତ ଦେଖେଇ ଦେଉଛି, ତଥାପି ଆପଣ ଯଦି କହୁଛନ୍ତି ଭାଇଙ୍କ ଘଣ୍ଟା ଦେଖେଇ ଦେଉଛି, ଦେଖନ୍ତୁ ବାଦାମ ଖାଇ ଖାଇ ଖାଉଛି, ଦେଖନ୍ତୁ କେମିତି ଦେଖାହଉଛି ଭାଇଙ୍କର ଘଣ୍ଟା, ଆଉ ନାଇଁ ଭଲ ଦେଖାହଉଛି ଚଳିବ। ଆଉ ତାହେଲେ ଯିବା ଆମେ ସାଢେ ଖାଇଦେଲେ ଭେଟ ହବା, ଖାଇପିଇକି ପୁରା ଏନ୍ଜୟ କରି ଆସିବ, ଆଉ ଭାଇ ଯାହା ଦେଖୁଥିବେ କାର୍ତ୍ତିକ ବର୍ତ୍ତମାନ ବସି 5 ଟଙ୍କା ପାଇଁ ଆମ ଭିଡିଓ ଅଲରେଡି ଡନ୍ ବ୍ରୋ, ଡାଟା ଡାଟା।
ଆଉ ଇଏ ହେଲା ଋଷିକେଶ ମିଶ୍ର, ଯାହାକୁ ଆପଣ ଦେଖିଥିବେ ସବୁବେଳେ ମାନେ ବିଷ ଦାଢ଼ି ସହିତ, ଆଜି ବି ଅଛି ନିଶ ଦାଢ଼ି। ଆଉ ଏଇଟା ହେଲା ନୂଆ ଘଣ୍ଟା, ନୂଆ ଫୋନ। ସେଇଠି ଆପଣଙ୍କ ଫୋନଟା ତୋ ଫୋନ ନା ମୋ ଫୋନ? ଫୋନଟା ଦଉନୁ ନା। ଯାହାକି ବର୍ତ୍ତମାନ ବାଡ଼ି ହେଲା ବାହାରିଲା ଋଷିକେଶକୁ ମାଡ଼ ହବା ପାଇଁ, ଚିଡ଼ିଘରୁ ପଳେଇଛି ତଳକୁ ଏକାଥରେ। ଭାଇ ପୁରା ଗରମ ଦେବିନି, ଡରଉଛୁ ଦେବିନି। ତାପରେ କଣ କରିବୁ? ସନ୍ଧ୍ୟାବେଳେ ଠାକୁରଙ୍କୁ ବର୍ତ୍ତମାନ ଧୂପ ଦିଆ ହେଇଯାଇଛି, ନମସ୍କାର କରି ଏଠି ଆମ ସେଟ ଗୋଟା ବର୍ତ୍ତମାନ ହାଲିଆ ହେଇ ପଡ଼ିଯାଇଛି, ଦେବିନି ପାଞ୍ଚ ଟଙ୍କା। ତାପରେ ବର୍ତ୍ତମାନ ଭାଇଙ୍କ ରାକ୍ତ ବାହାରି ଯାଇଛି, ହେଲେ ପାଞ୍ଚ ଟଙ୍କା ଦେବି ଭାଇଙ୍କି। ବହୁତ ସମୟ ରିକ୍ୱେଷ୍ଟ କଲା ପରେ ପାଞ୍ଚ ଟଙ୍କା ନଦେଲେ ମତେ ଖରାପ ଲାଗିବ ଭାଇ, ବର୍ତ୍ତମାନ ଦେଇ Thank you।
ଚାଉଳ ଟିକେ ହାଲକା ଗୁପଚୁପ ଯେଉଁ ଖାଇଦେଇକି ତା ଝିଅ ଭାଇମାନେ ଯେଉଁ ଖାଉଛନ୍ତି ଏଠି ରୋଷେଇ ଖାଇଦେଇ ଯିବା ଆଉ ଅଳ୍ପ ରାଗ କରିବ ଭାଇ ଖାଇଦେଇ ଯାଇ ରୁମ୍ରେ ପେଟ ହେବା କାଥରେ ଆଉ ମାନେ ଫାଇନାଲ ଆସିକି ପୁରା ବୁଲାବୁଲି ସରି କାମ ନାମ ସାରି ଆସି ପହଞ୍ଚିଗଲୁ ଆଉ ହାଲକା ତ ଖିଆ ପିଆ ହେଇଗଲା ବିଶାଲ ଆଉ ବିଶାଲ ବି ଆମ୍ଭରେ ଆମେ ରୁମ୍କେ ନିଜେ ବିଶାଲ ରହିତା ହେ ବିଶାଲ ଉସ୍କା ଗ୍ୟାଙ୍ଗ ତ ଅଭି ବାଇକ୍କୁ ପାର୍କ କରିଦେତେ ହେଁ ଫିର୍ ଯାତେ ହେଁ ଆଉ ଠିକ୍ ଓକେ ରେଡ଼ି ଗାଡ଼ି ପୁରା ପାର୍କ ହେଇଗଲା ଏଠି ଆମ ଓନରଙ୍କ ଗାଡ଼ି ହଁ ଏବେ ଗେଟ୍ ଫେଟ୍ ବନ୍ଦ କରି ଯିବା ଆଉ ଇଏ ଲୋକ ଇଏ ଦେଖ ଆଟା କିଏ ଗୁନ୍ଦରେ ହେ ଇଏ କିଏ ବୋଲତେ ହେ ଉସକୋ ଆଟା ଗୁନ୍ଦରେ ହେ ତ ଇଏ ଦେଖ ଆଚ୍ଛା ବେଲତା ହେ ଔର ଇସକୋ ଅଗର ବୁଲାନା ଚାହତେ ହୋ ତୋ ବୁଲା ସକତେ ହେଁ ପୁରା ଫ୍ରି ମେ ଯାକେ କରେଗା ଆର ଇଧର ବିଶାଲ ବିଶାଲ କ୍ୟା କରେ ଆଜ ଖାନେ କେ ଲିଏ ରୋଟି ବନାନେ ଜା ରହେ ହୈ ରୋଟି ଔର କ୍ୟା ହୈ ଭୁଜିଆ ଭୁଜିଆ ହାଁ ଆରେ ୟା ପର କୁଡା ବି ଭାଇ ଆ ପ୍ରଜେଶ କୋ ପକେସ ମେ ଭୁଜିଆ ହୈ ଭାଇ ଆଳୁ କା ପିଆଜ ହୈ ମିର୍ଚା ହୈ ଠିକ ହୈ ଚାଉଳ ଖାଇବା ନାହିଁ ଭାଇ କୁଡା ଆଇ ଡାଲେ ତୁ ୟା ପର ହୋ ରହେ ହୈ କୁଡା ନାହିଁ ଭାଇ କୁଡା ସେ ବାତ କର ରହେ ହୈ ୟେ ଉସକେ ଜିଏଫ ସେ ବାତ କର ରହେ ହୈ ସରି ନାହିଁ ନାହିଁ ଭାଇ ଭାବି ସେ ବାତ କର ହାଁ ଭାବି ସେ ହାଁ ଅବେ ସାଲି ସାଲି ଆ ୟେ ରୋହିତ ହୈ ନା ରୋହିତ ହାଁ ରୋହିତ ହୈ ଅବେ ନଜା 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 ହାଁ ଚାଲ ये रोहित भी पढ़ रहा है यहाँ पर भाई पूरा गरम पूरा ए क्लास क्लास हो भाई पूरा पढ़ुं आम भी ऊपर को जी आपको तो कही जी अटा अटा चकड़े डाक चलता हूँ ब्रो ଆପଣମାନେ ଯାହା ଦେଖିପାରୁଥିବେ ଭାଇମାନେ ବସିକି କାର୍ତ୍ତିକ ଏବେ ଦୁଇଟା ଫୋନକୁ କମ୍ପେୟାର କରୁଛି 9000 ଟଙ୍କା ଫୋନ ସହିତ 50000 ଟଙ୍କା ଫୋନକୁ ବର୍ତ୍ତମାନ ଭାଇ ଆଉ କ'ଣ କମ୍ପେୟାର କଲେ କ'ଣ ଟିକେ ଆପଣଙ୍କ ମତାମତ ଦିଅନ୍ତୁ ଆପଲ୍ ଆଇଫୋନ୍ 14 Pro Max 15 Pro Max ସରି ଫାଲୁ ଦ୍ୱାରା ବଢ଼ିଆ ଲାଗିଲାନି ବିଶ୍ୱାସ କର ଶାନ୍ତି ପନିର ଟିକେଟ ତ ମସ୍ତ ଥିଲା ବିଶ୍ୱାସ କର ମାନେ ଯୋଉ ଭଳିଆ କଲା ଖାଇବା ପଡ଼ିଯିବୁ ତଳକୁ ଏକା ଖାଇବା ଭାରି କୋଉ ପାଇଁ ଖାଇ ନା ମୁଁ ଠିକ ବସିଛି ଚାଲିଯିବ କ'ଣ ଖାଇବ ଭାଇ ଇଏଟା ବଢ଼ିଆ ଲାଗିଲାନି ଗୁପଚୁପଟା ତ ସେକ୍ସି କରିଥିଲା ଭାଇ ଗୋଟା ଆପଲ୍ ଆଇଫୋନ୍ 14 Pro Max ମୁଁ କହୁଛି।